ବିଜୁ ଜନତା ଦଳର ଜନସଚେତନତା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଚାଲିଥିବା ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନକୁ ବିଧାୟକ ମସୁଦିବାଙ୍କ ନେତୃତ୍ୱରେ କଲମପୁର ବ୍ଲକର 3 ନମ୍ବର ୱାର୍ଡ ଘୋଡ଼ାବନ୍ଧା ଏବଂ ଦେପୁର ପଞ୍ଚାୟତର କରଲାପଡ଼ାଠାରେ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ ଓ କରୋନା ମହାମାରୀ ବିଷୟରେ ସଚେତନ କରାଇଥିଲେ ଏବଂ ଦେପୁର ମଣ୍ଡିଠାରେ କର୍ମୀମାନଙ୍କ ସହିତ ବସି ଚାଷୀମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଲମପୁର ବ୍ଲକ ସଭାପତି ନବୀନ କୁମାର ପଣ୍ଡା, ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବନ୍ଦକନା ସରପଞ୍ଚ, କଲମପୁର ବ୍ଲକ ଯୁବ ସଭାପତି ଶ୍ୟାମ ପଣ୍ଡା, ଯୁବନେତା ମନୋରଞ୍ଜନ ମୁଣ୍ଡ, ଚନ୍ଦନ ପଣ୍ଡା, ସନାତନ ପାଣ୍ଡେ, ଚେରୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଲମପୁରରୁ କିରଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।